ଫଳମାନଙ୍କ ରାଜା ଆମ୍ବ, ଆଉ ଆମ୍ବମାନଙ୍କ ଭିତରେ ରାଜାଧିରାଜ ମିୟାଜାକି, ଯାହାର ଦାମ ଶୁଣିଲେ ଜୀବ ଶୁଖିଯିବ। କିଲୋ ପ୍ରତି ଦର 2,70,000, ତେଣୁ ଏହାକୁ ସାଧାରଣ ଆମ୍ବ ନ କହି ଆମ୍ବ ସମ୍ରାଟ କହିଲେ ଭୁଲ ହେବନି। ଖାସ୍ ଏଥିଲାଗି ମିୟାଜାକି ପ୍ରଜାତିର ଆମ୍ବକୁ ଏବେ ସୁରକ୍ଷା ଦେଉଛନ୍ତି ଆଲସିସିଆନ। ଆମ୍ବ ସମ୍ରାଟଙ୍କ ସୁରକ୍ଷା ବ୍ୟବସ୍ଥା ବି ଖୁବ୍ କଡ଼ା। ଗଛରେ ଫଳିଥିବା ଏହି ଆମ୍ବକୁ 24 ଘଣ୍ଟା ଜଗି ରୁହନ୍ତି ଶିକାରୀ କୁକୁର ଓ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼। ସିସିଟିଭିର ନଜର ବି ରହିଥାଏ ଏହି ଆମ୍ବ ଗଛ ଉପରେ। ବିଶ୍ୱର ସବୁଠୁ ଦାମୀ ଆମ୍ବ ହେଉଛି ମିୟାଜାକି। ଏହା ମୂଳତଃ ଜାପାନର ମିୟାଜାକି ପ୍ରଦେଶରେ ଫଳେ। ଏବେ ଭାରତରେ ବି ହେଲାଣି ଏହି ଆମ୍ବ। ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳର ସଂକଳ୍ପ ପରିହାର ଓ ତାଙ୍କ ପତ୍ନୀ ରାଣୀ ପରିହାର ଏହି ଦାମୀ ଆମ୍ବ ପ୍ରଜାତିର 2 ଗଛ ଲଗାଇଛନ୍ତି ନିଜ ବଗିଚାରେ। ଅପ୍ରେଲରୁ ଅଗଷ୍ଟ ମାସ ଭିତରେ ଏହି ଗଛରେ ଆମ୍ବ ଫଳେ। ଗତ ବର୍ଷରୁ ପରିହାରଙ୍କ ମିୟାଜାକି ଆମ୍ବ ଗଛରେ ଫଳ ଧରୁଛି। ଚୋରଙ୍କୁ ବି ମିଳିଗଲାଣି ଏହି ଦାମୀ ଆମ୍ବର ସୁରାକ। 2021ରେ ପରିହାରଙ୍କ ତୋଟାରୁ ଚୋରି ହୋଇଗଲା ମିୟାଜାକି ଆମ୍ବ। ଏଥର ଚୋରଙ୍କୁ ସୁଯୋଗ ଦେଇନାହାନ୍ତି ପରିହାର ଦମ୍ପତି। ଗଛରେ ଫଳିଥିବା ମିୟାଜାକି ଆମ୍ବଗୁଡ଼ିକୁ ଦିନରାତି ଜଗି ରହୁଛନ୍ତି 4 ସିକ୍ୟୁରିଟି ଗାର୍ଡ ଓ 9 ଶିକାରୀ କୁକୁର। ଲୋକେ ଗୋଟିଏ ମିୟାଜାକି ଆମ୍ବ ପିଛା 20,000 ଦେବାକୁ ତୟାର ହେଲେ ଏହି ଦରରେ ନିଜ ଆମ୍ବ ବିକିବାକୁ ଅରାଜି ପରିହାର ଦମ୍ପତି। ସେମାନେ ନିଜର ସବୁ ମିୟାଜାକି ଆମ୍ବକୁ ଏକାଥରକେ ଅନ୍ତର୍ଜାତୀୟ ବଜାରରେ ବିକ୍ରି କରି ଅଧିକ ଲାଭ ଅର୍ଜିବାକୁ ଇଚ୍ଛୁକ। ସେଥିପାଇଁ ଗୋଟିଏ ବି ଆମ୍ବ ଚୋରି ହେବାକୁ ଦେଉନାହାନ୍ତି। ଭାଗ୍ୟ ବଦଳରେ ପରିହାର ଦମ୍ପତି ପାଇଥିଲେ ମିୟାଜାକି ଆମ୍ବର ଚାରା। ଟ୍ରେନ୍ରେ ଚେନ୍ନାଇ ଗଲାବେଳେ ଅଜଣା ବ୍ୟକ୍ତି ତାଙ୍କୁ ଏହି ଆମ୍ବ ଗଛର ଚାରା ଦେଇଥିଲେ। ପାଚିଲେ ମିୟାଜାକି ଆମ୍ବର ରଙ୍ଗ ବାଇଗଣୀ। ଏହାକୁ ଜାପାନର ସୁଜର ଅଣ୍ଡା ବି କୁହନ୍ତି। ଏହି ପ୍ରଜାତିର ଗୋଟିଏ ଗୋଟିଏ ଆମ୍ବର ଓଜନ ପ୍ରାୟ 350 ଗ୍ରାମ। କୁହାଯାଏ ଏହାକୁ ଖାଇଲେ ଦୃଷ୍ଟିଶକ୍ତି ବଢ଼େ। ଏହି ଆମ୍ବରେ ଆଣ୍ଟିଅକ୍ସିଡେଣ୍ଟ, ବିଟା କାରୋଟିନ୍, ଫୋଲିକ୍ ଏସିଡ୍ ଭଳି ପୌଷ୍ଟିକ ତତ୍ତ୍ୱ ରହିଛି। କିନ୍ତୁ ଆମ ଭଳି ସାଧାରଣ ଲୋକେ ଏହି ଆମ୍ବର ସ୍ୱାଦ ଚାଖିବା ସାଦା ସପନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।